ମର୍ଣ୍ଣିଂ ଚିଲଡ୍ରେନ୍। ତୁମମାନଙ୍କୁ ମୋର ଆଜିର ଏଇ ପାଠଶାଳାକୁ ପୁଣି ଥରେ ସ୍ୱାଗତ। ଆମେମାନେ ବିଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ବାୟୁ ଏବଂ ତାର ଉପସ୍ଥିତି ବିଷୟରେ ମୁଁ ତୁମକୁ ପରୀକ୍ଷା କରି ଦେଖେଇଥିଲି ଏବଂ ବୁଝେଇଥିଲି। ତୁମେ ଠିକ୍ ଭାବରେ ବୁଝିପାରିଛ? ବୁଝିପାରିଲ, ଜାଣିଲ, ଘରେ ପଢ଼ିଲ କି ନାହିଁ? ହଉ, ଠିକ୍ ଅଛି। ତାହେଲେ ଆମେ ଆଗକୁ ବଢ଼ିବା। ଆମେ ଆଜି ସେଇ ବାୟୁ କିପରି ଗଠିତ ହୁଏ ବା ବାୟୁରେ କି କି ଉପାଦାନ କେତେ ପରିମାଣରେ ଥାଏ, ତାହା ଆମେ ଗୋଟି ଗୋଟି କରି ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତୁମେମାନେ ରେଡ଼ି ତ? ଚାଲ, ତାହେଲେ ଆମେ ଆଜି ପ୍ରଥମ ଉପାଦାନଟି ଜାଣିବା। ସେଇଟା କ'ଣ ନା ଅମ୍ଳଜାନ। ତୁମେ ଅମ୍ଳଜାନ ବିଷୟରେ ଭଲ ଭାବରେ ବୁଝିଛ, ଜାଣିଛ। ବିଗତ କ୍ଲାସ୍ରେ ତୁମେ ବୁଝିଥିଲ, ମାଛକୁ ପାଣିରୁ ବାହାର କରିଦେଲେ ସେ ବଞ୍ଚିପାରିବେ ପାରେ ନାହିଁ, କାରଣ ସେ ପାଣି ଭିତରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହେଇକି ଥାଏ, ସେ ଅମ୍ଳଜାନକୁ ସେ ଶ୍ୱାସକ୍ରିୟାରେ ଗ୍ରହଣ କରେ ଏବଂ ବଞ୍ଚିକି ରହେ। ତେଣୁ ସେ ପାଣିରୁ ବାହାର କରିଦେଲେ ମରିଯାଏ। କିନ୍ତୁ ମଣିଷମାନେ, ସେମାନେ ପାଣି ଭିତରେ ବେଶୀ ସମୟ ରହିପାରନ୍ତି ନାହିଁ। ବେଶୀ ସମୟ ରହିଲେ କ'ଣ ଶ୍ୱାସରୁଦ୍ଧ ହେଇଯାଏ ଏବଂ ସେମାନେ ମରିଯାଆନ୍ତି। କ'ଣ ପାଇଁ ନା ସେମାନେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରନ୍ତି। ତାହେଲେ ତୁମେ ତ ଭଲ ଭାବେ ଜାଣିଛ ଅମ୍ଳଜାନ ବିଷୟରେ। ତେବେ ଆମେ ଆଜି ବାୟୁରେ ଅମ୍ଳଜାନ ଅଛି କି ନାହିଁ, ସେଇ ବିଷୟରେ ଆମେ ଭଲ ଭାବରେ ପରୀକ୍ଷା କରି ଜାଣିବା। ହେଲା, ଚାଲ ତେବେ ପରୀକ୍ଷା କରିବା। ଦେଖ ପିଲାମାନେ, ମୁଁ ଏଠି କ'ଣ ରଖିଛି? ଗୋଟେ ଟେବୁଲ ଉପରେ ମୁଁ ତିନିଟା ମହମବତୀ ଜଳେଇଛି, ଦେଖିପାରୁଛ? ତା ପାଖରେ ଆମର ଗୋଟେ ବଡ଼ ଗ୍ଲାସ୍ ଆଉ ଗୋଟେ ତାଠୁ ଟିକେ ଛୋଟ ଗ୍ଲାସ୍ ଅଛି। ଆମେ କ'ଣ କରିବା? ଗୋଟେ ମହମବତୀକୁ ଏମିତି ଖୋଲା ଛାଡ଼ିଦେବା ଏବଂ ଦ୍ୱିତୀୟ ମହମବତୀରେ ଆମେ କ'ଣ କରିବା? ଛୋଟ ଗ୍ଲାସ୍ ଏବଂ ତୃତୀୟ ମହମବତୀରେ ବଡ଼ ଗ୍ଲାସ୍ଟାକୁ ଥୋଇଦେବା। କ'ଣ ଦେଖିପାରିଲ? ଦେଖିଲ କ'ଣ ହେଲା ନା ଦ୍ୱିତୀୟ ମହମବତୀଟି, ଯେଉଁଠି ଛୋଟ ଗ୍ଲାସ୍ଟି ଥିଲା, ସେ ମହମବତୀଟି ଶୀଘ୍ର ଲିଭିଗଲା। କିନ୍ତୁ ତୃତୀୟ ମହମବତୀଟି ତାଠୁ କିଛି ସମୟ ଜଳିଲା ଏବଂ ପରେ ଲିଭିଲା। କିନ୍ତୁ ପ୍ରଥମ ମହମବତୀଟି ସେମିତି ଜଳୁଛି। କ'ଣ ପାଇଁ ଜଳୁଛି? କିଛି ଭାବିପାରୁଛ? ବୁଝିପାରୁଛ? ଦେଖ, ତୁମେ ଜାଣିଛ ଯେ ବାୟୁରେ ଅମ୍ଳଜାନ କିଛି ପରିମାଣରେ ଅଛି। ଅମ୍ଳଜାନ କ'ଣ କରେ ନା ଦହନ କ୍ରିୟାରେ ସାହାଯ୍ୟ କରେ ବା ଜଳିବାରେ ସାହାଯ୍ୟ କରେ। ଆମର ଦ୍ୱିତୀୟ ମହମବତୀଟି କ'ଣ ଗୋଟେ, ତା ଉପରେ ଛୋଟ ଗ୍ଲାସଟେ ଢଙ୍କା ହେଇଛି, ଦେଖିପାରୁଛ? ଛୋଟ ଗ୍ଲାସଟା ବଡ଼ ଗ୍ଲାସଠୁ ନିଶ୍ଚିତ ଭାବରେ ଛୋଟ ଅଛି। ତେଣୁ ଛୋଟ ଗ୍ଲାସରେ ବାୟୁର ପରିମାଣଟା କମ୍ ଅଛି, ଆଉ ତେଣୁକରି ସେ ସେଠୁ କମ୍ ଅମ୍ଳଜାନ ପାଇଲା, ତେଣୁ ସେ ଶୀଘ୍ର ଲିଭିଗଲା। କିନ୍ତୁ ବଡ଼ ଗ୍ଲାସରେ କ'ଣ ବାୟୁର ପରିମାଣ ଅଧିକା ଥିଲା, ତେଣୁ ତାଠୁ ସେ କିଛି ସମୟ ଅଧିକା ଜଳିଲା। ସେଠୁ ସେ କିଛି ଅଧିକ ପରିମାଣରେ ଅମ୍ଳଜାନ ପାଇଲା, ତେଣୁ ସେ ଜଳିବାରେ ତାକୁ କିଛି ସମୟ ଅଧିକା ସାହାଯ୍ୟ କଲା। କିନ୍ତୁ ଆମର ପ୍ରଥମ ମହମବତୀଟି ସରିବା ପର୍ଯ୍ୟନ୍ତ ଜଳିବ। କ'ଣ ପାଇଁ ଜଳିବ ନା ସେ ସିଧାସଳଖ ଭାବରେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରୁଛି, ଯାହାକି ସିଏ ଅମ୍ଳଜାନ ତାକୁ ଜଳିବାରେ ସାହାଯ୍ୟ କରୁଛି। ତେଣୁ ସେ କ'ଣ ହେବ? ସେ ପୁରା ସରିବା ପର୍ଯ୍ୟନ୍ତ ଜଳିବ। ତେବେ ତୁମେ ଆଜିର ଶିକ୍ଷାଦାନରେ କ'ଣ ଶିଖିଲ ନା ବାୟୁରେ ଥିବା ଅମ୍ଳଜାନ ମଧ୍ୟରେ ହେଉଛି ଅମ୍ଳଜାନ ଗୋଟିଏ। ଅମ୍ଳଜାନ କ'ଣ କରେ ନା ଜଳିବାରେ ସାହାଯ୍ୟ କରେ। ବୁଝିପାରିଲ? ଭଲ ଭାବେ ବୁଝିଲ? ତାହେଲେ ତୁମେ ଆଜି କ'ଣ କରିବ? ପୁଣି ଥରେ ପାଠଟିକୁ ମୂଳରେ ମୂଳରୁ ଆଜି ମୁଁ ଏବେ ପର୍ଯ୍ୟନ୍ତ ଯାହା ପଢ଼େଇଲି, ତାକୁ ଭଲ ଭାବରେ ପଢ଼ିବ, ବୁଝିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ବାୟୁରେ ଅମ୍ଳଜାନର ସ୍ଥିତି ବିଷୟରେ ତୁମେ ପରୀକ୍ଷାରେ ମୁଁ ଯାହା ଦେଖେଇଲି, ତାକୁ ଖାତାରେ ଲେଖିକି ମୋତେ ଦେଖେଇବ। ଠିକ୍ ଅଛି? କରିପାରିବ? ହଉ ତେବେ, ଧନ୍ୟବାଦ।